ଚଳିତ ବର୍ଷ ଆମେ 12 ରଥ ଟଣା ଦୌଡ଼ିର ରିକ୍ୱାରମେଣ୍ଟ ଦେଇଥିଲୁ ଓଡ଼ିଶା କର୍ପୋରେସନ ତରଫରୁ। ସେ ବର୍ତ୍ତମାନ 12 ଦୌଡ଼ି ଆଜି ଆସି ଆମର ରଥ ଖେଳାରେ ପହଞ୍ଚିଲା, ଏହାକୁ ଆମେ ରିସିଭ୍ କଲୁ ଏବଂ ଆସନ୍ତା ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଖେଳାଙ୍ଗାରେ ବ୍ୟବହାର କରାଯିବ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।